जय जगन्नाथ फ्रेंड्स, डिस्कस करिबा GK20 सेट फाइव। देखो फर्स्ट क्वेश्चन, हुमायूनामा वाज रिटन बाय गुलबादान बेगम। ये हूँ हुमायूं भौणी बा आप कहीपर बाबर झी बाबर डॉटर, ओके ये पुह था झील। अच्छा हुमायूं टॉम किल करता ना ता स्त्री वाइफ करता हुमायूं स्त्री हमीदा बानु बेगम। ओके मुझे सब सर्ट फर्म लिखी तो बुझाप चेस्टा कर निज नले नोट बना था। हमीदा बानु बेगम कि हुमायूं टॉम, हुमायूं दुईटा युद्ध गोटे 1549 आउ गोटे 1540। 1549 रे से लड़ी था कौन बैटल ऑफ चौसा। 1540 रे से लड़ी था कन्नौज, कहा सांगे लड़ी था ना शेर शाह सूरी। ओके दुईटा से हार गट डिफिटेड, तापर 15 वर्ष से एक्जाइल हो गला। ओके बाबर, बाबर हूँ 12 वर्ष राजा होता सब यंगेस्ट यंगेस्ट मुगल रूलर। ओके ताकु इंडिया को किए था दौलत खां लोधी, दौलत खां लोधी। तार चार्टा युद्ध 1526 27 28 29 1526 फास्ट बैटल ऑफ पानीपत कहा सांगे इब्राहिम लोधी, तापर बैटल ऑफ खानुआ कहा सांगे ना राणा सांगा, राणा सांगा। 1528 मेदिनी रॉय सांगे बैटल ऑफ चंदेरी, चंदेरी। तापर 29 रहा घाघरा, एटा थला का सांगे ना आमर मोहम्मद लोधी इब्राहिम लोधीर भाई मोहम्मद लोधी, लास्ट 1530 रे तार डेथ। ओके क्लियर। नेक्स्ट क्वेश्चन, डॉक्ट्रिन ऑफ लाप्स फर्स्ट स्टेट दैट वाज कैप्चर्ड। डॉक्ट्रिन ऑफ लाप्स माने कोन जारो हेयर नथिबे माने उत्तराधिकारी नथिबे ताकु के कैप्चर करियो से प्रिंस स्टेट को ब्रिटिश नै जिवे। ओके ईस्ट इंडिया कंपनी ताकु नै जिवो। अच्छा तो फर्स्ट स्टेट काक से माने धोइले से होची सतारा, से होची सतारा। आकु लॉन्च के करतला डॉक्ट्रिन ऑफ लाप्स को ना लॉर्ड डेलोजी, लॉर्ड डेलोजी। क्लियर। अच्छा फास्ट ला सतारा, तापर आसला आपन संबलपुर। मन रखु ये क्वेश्चन टा एमती ही पड़े, फास्ट किए सेकेंड किए थर्ड किए सीरियल वाइज एमती पड़ता। 1849 झांसी, थर थर प्राक्ट करूँ खातार लिखु मन रही किसी बड़ जिन नुह। 1853 नागपुर, ये जितकी लिखुच ये इम्पोर्टाट। ओके 1854 देन आप आवध ये हूँ 1856। क्लीयर। लॉर्ड डेलोजी पीडब्ल्यूडी पब्लिक वर्क डिपार्टमेंट तैयारी करता ये महाशय आमर विडो रिमेरेज आक्ट, विडो रिमेरेज आक्ट 1856 नहीं आसता। ओके किए लॉर्ड डेलोजी आ टाइम रे चार्ल्स वुड गोटे डिस्पाच पठाई, डिस्पाच मैंने रिपोर्ट क्या वुड्स डिस्पाच। क्वेश्चन आसे वुड्स डिस्पाच क्या टाइम आसता ना लॉर्ड डेलोजी टाइम आसता कहापाई ना प्राइमरी एजुकेशन रे, मेनली एजुकेशन सिस्टम प्राइमरी एजुकेशन वर्नाकुला लांगुएज र तारो सर्कुलेशन। ओके वर्नाकुलर लैंग्वेज बुझीला मेनली एजुकेशन ऊपर वुड्स डिस्पैच। क्लियर। नेक्स्ट क्वेश्चन, लार्जेस्ट पार्ट ऑफ द ह्यूमन ब्रेन सेरिबेरम, से होची आपनकर सेरिबेरम। एटा ला काम कौन थिंकिंग, ओके इमेजिन, ओके नॉलेज। सेरिबेलम कर, सेरिबेलम कौन कर ये बॉडी रो बैलेंस कर, कंट्रोल कर बैलेंस। ओके बॉडी बैलेंस कर, जदि अल्कोहल जन पीला से कौटे अफेक्ट कर यही जगह को हाँ अफेक्ट कर, तो बैलेंस से हर से चालीटा एमती नुआ बोहू चाली भाया हो जाए। ओके से सेरिबेलम कम, ताप हूँ हाइपोथालामस, हाइपोथालामस ये बॉडी टेम्परेचर को मेंटेन कर, खाली से नुह हाइपोथालामस हंगर भी कर थर्स्ट भी कर, बट क्वेश्चन टा बॉडी टेम्परेचर पर ही आसे हंगर थर्स्ट। ओके हाइपोथा मेडुला ओब्लोंगाटा, मेडुला ओब्लोंगाटा, ओब्लोंगाटा। ओके ये कौन कर वोमिटिंग स्वालोइंग, वोमिटिंग स्वालोइंग। ओके देन आप रेस्पिरेशन हार्टबीट ये सब किए देख मेडुला ओब्लोंगाटा। देन आउ किछ इम्पोर्टेंट अछि लाइक आपन गलो पिनियल ग्लैंड मान मस्तिष्क कथा कहूँ सब मस्तिष्क अछि पिनियल ग्लैंड, ये हूँ थर्ड आई। क्वेश्चन आसो पिनियल ग्लैंड कौट अच्छी एटा क्वेश्चन आसी। ओके ओएसएस रे कौटी आप मस्तिष्क ब्रेन अच्छे थर्ड आई बोली कहुए। आउ गोटे हूँ आप पिट्यूटरी ग्लैंड आपको कहुए मास्टर ग्लैंड, बा कहुए डॉक्टरलेस ग्लैंड,
ଇଏ ହଉଛି ସ୍ମଲେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଏଣ୍ଡୋକ୍ରାଇନ୍ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କିଏ? ଥାଇରଏଡ୍। ଓକେ, ମନିଟାରି ପଲିସି କମିଟି ଚେୟାରମ୍ୟାନ କିଏ ରହିବ? ଆର୍ବିଆଇ ଗଭର୍ଣ୍ଣର। ଇଏ କେତେ ଜଣ ମେମ୍ବର ବଡି? ଇଏ ହଉଛି 6 ମେମ୍ବର ବଡି। ଓକେ, ପଲିସି କମିଟି ଇଏ ତାର ସିଟିଂଟା ବର୍ଷକୁ କେତେ ଥର ବସେ ନା 4 ଟାଇମ୍ସ ଇନ୍ ଏ ଇୟର, କିନ୍ତୁ ରିପୋର୍ଟ ଜାରି କରନ୍ତି ମନେ ରଖନ୍ତୁ ୱାନ୍ସ ଇନ୍ 6 ମନ୍ଥସ, ମାନେ 6 ମାସକୁ ଥରେ ଏମାନେ ରିପୋର୍ଟ ଜାରି କରିବେ। ଓକେ, ଚେୟାର କିଏ ରହିଲେ? ଆର୍ବିଆଇ ଗଭର୍ଣ୍ଣର। ମନିଟାରି ପଲିସି କାମ କ'ଣ କରିବ? ଦେଶର ଇକୋନୋମିକୁ ଷ୍ଟ୍ରଙ୍ଗ କରିବ, ଇକୋନୋମିକୁ କଣ୍ଟ୍ରୋଲ କରିବ, ଇନ୍ଫ୍ଲେସନକୁ କଣ୍ଟ୍ରୋଲ କରିବ। ଓକେ, ମନିଟାରି ପଲିସି କାମ ତାର ଟୁଲ୍ସ ଅଛି, କେମିତି ଏସବୁ ଜିନିଷ କରିବ, ଆପଣଙ୍କର ବ୍ୟାଙ୍କ ରେଟ୍, ବହୁତ ସାରା ଜିନିଷ ଅଛି ଇମ୍ପୋର୍ଟାଣ୍ଟ ଯୋଉଟା କୋଶ୍ଚିନ୍ ଆସେ ମୁଁ ସେ କଥା କହୁଛି। ବ୍ୟାଙ୍କ ରେଟ୍ ହଉ, ଆପଣଙ୍କର କ୍ୟାସ୍ ରିଜର୍ଭ ରେସି ହଉ, ଓପନ୍ ମାର୍କେଟ ଅପରେସନ ହଉ, ଏଗୁଡ଼ା ସବୁ। ଓକେ, ଦେଖନ୍ତୁ ବ୍ୟାଙ୍କ ରେଟ୍ ହଉଛି, ଆର୍ବିଆଇ କ'ଣ କରିବ ଏଇଟା ଲେଖି ଦଉଛି ଏଇଠି। ଆର୍ବିଆଇ ଲଙ୍ଗ୍ ଟର୍ମ ଲୋନ୍ ଦବ, ଲଙ୍ଗ୍ ଟର୍ମ ଲୋନ୍ କାହାକୁ? ସିଡ୍ୟୁଲ୍ ବ୍ୟାଙ୍କ ବା ପ୍ରାଇଭେଟ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ ସିଡ୍ୟୁଲ୍ ବ୍ୟାଙ୍କ ସବୁ। ଓକେ, ତାପରେ ସିଆର୍ଆର୍, ସିଆର୍ଆର୍ ହେଲା କ୍ୟାସ୍ ରିଜର୍ଭ ରେସିଓ। କ୍ୟାସ୍ ରିଜର୍ଭ ରେସିଓ ଏଥିରେ କ'ଣ ହଉଛି, ମାନେ ଯୋଉ ବ୍ୟାଙ୍କ ମାନେ ସେମାନେ କ'ଣ କରନ୍ତି, କିଛି କ୍ୟାସ୍ ମାନେ କିଛି ପଇସା ଆମାଉଣ୍ଟ କ୍ୟାସ୍ ଆକାରରେ ତାଙ୍କ ପାଖରେ ଡିପୋଜିଟ୍ ରଖନ୍ତି, ଆଇଦର ସେମାନଙ୍କ ପାଖରେ ରଖିବେ ନହେଲେ ସେମାନେ ଆର୍ବିଆଇ ପାଖରେ ବି ରଖିପାରିବେ, କିନ୍ତୁ ତା ଉପରେ ଇଣ୍ଟରେଷ୍ଟ ଲାଗିବନି। କାହିଁକି ରଖନ୍ତି ନା, ଯଦି କିଛି ଦରକାର ପଡ଼େ ଲୋକମାନଙ୍କର, ଏମର୍ଜେନ୍ସି ପଡ଼େ, ସେମାନେ ତାକୁ ଆଉଟ୍ କରିବେ। ଦ୍ୟାଟ ଇଜ୍ ନୋନ୍ ଆଜ୍ ୱାଟ୍, କ୍ୟାସ୍ ରିଜର୍ଭ ରେସିଓ। ଦେନ୍ ଓଏମ୍ଓ, ଏଇଟା ବହୁତ ବାର ଓଏସ୍ଏସ୍ସି ପଚାରି ସାରିଲାଣି ତା ଏକ୍ସାମ୍ରେ, ଏଇଟା ହଉଛି ଓପନ୍ ମାର୍କେଟ ଅପରେସନ। ଏଥିରେ କ'ଣ କରିବ ଆର୍ବିଆଇ, କ'ଣ କରିବ ଆର୍ବିଆଇ, ଗଭର୍ଣ୍ଣମେଣ୍ଟର ତାର ଯୋଉ ସିକ୍ୟୁରିଟିଜ କିମ୍ବା ବଣ୍ଡକୁ ସେଲ୍ କରିବ ନହେଲେ ପରଚେସ୍ କରିବ। ଓକେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବାର ପଚାରିଲେ କୁହନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ନାପ୍ତା ଫର୍ମିଂ, ନାପ୍ତା ଫର୍ମ କେବେ ହେଇଥିଲା? 1994। ନାପ୍ତା କ'ଣ? ନର୍ଥ ଆଟଲାଣ୍ଟିକ୍ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଓକେ, ଆରାମସେ ମନେ ରହିଯିବ କିଛି ନାହିଁ, ନର୍ଥ ଆଟଲାଣ୍ଟିକ୍ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ 1994 ହେଇଥିଲା। କୋଉ କୋଉ ଦେଶ ଏଥିରେ ଯାଉଛନ୍ତି? ଏଥିରେ ଯାଉଛନ୍ତି ଆମର ମେକ୍ସିକୋ, କାନାଡ଼ା ଆଉ ୟୁଏସ୍ଏ। ଆମମାନଙ୍କର ଟ୍ୟାକ୍ସ ଫ୍ରି ଟ୍ରେଡ୍, ଏମାନଙ୍କର କ'ଣ ଟ୍ୟାକ୍ସ ଫ୍ରି? ଓକେ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ, ଭେରି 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 ଇମ୍ପୋର୍ଟାଣ୍ଟ। ଓକେ, କେବେ ହେଇଥିଲା? 1972 ମସିହାରେ। ଏଟା ତ ଆପଣ ଜାଣିଥିବେ ସାର୍, ଏଟା ଆଗରୁ ତ ବହୁତ ଥର ପଢ଼େଇଛନ୍ତି, ହଁ ଠିକ୍ କଥା, କିନ୍ତୁ ଏବେ ଟିକେ ଡିଟେଲ୍ସ କହୁଛି କାରଣ ଉପରେ କୋଶ୍ଚିନ୍ ଆସିପାରେ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972 କାହିଁକି ନା, କିଛି ଆମର ୱାଇଲ୍ଡ ଲାଇଫ୍ ମାନେ ଅଛନ୍ତି, ସେମାନଙ୍କୁ ପୁଣି ପ୍ରୋଟେକ୍ସନ ଦିଆ ହବ ନା ନାହିଁ, ସେମାନଙ୍କୁ ଛାଡ଼ିଦେବା, ତ ସେଥିପାଇଁ ତାଙ୍କୁ 6ଟା କାଟାଗୋରିରେ ରଖାଗଲା, ତାଙ୍କୁ 6ଟା ସିଡ୍ୟୁଲରେ ରଖାଗଲା, ସିଡ୍ୟୁଲରେ ରଖାଗଲା। ଓକେ, ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ନ୍ୟାସନାଲ ବୋର୍ଡ ଫର, ନ୍ୟାସନାଲ ବୋର୍ଡ ଫର ୱାଇଲ୍ଡ ଲାଇଫ୍, ଆର ଚେୟାରମ୍ୟାନ କିଏ ରହିବେ? ପ୍ରାଇମ୍ ମିନିଷ୍ଟର ରହିବେ, ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାସନାଲ ବୋର୍ଡ ଫର ୱାଇଲ୍ଡ ଲାଇଫ୍, ଆର ଚେୟାରମ୍ୟାନ ରହିବେ ପ୍ରାଇମ୍ ମିନିଷ୍ଟର, ଯଦି ନ୍ୟାସନାଲ ବଦଳରେ ଏଠି ଷ୍ଟେଟ୍ ଲେଖିଦେବି, ତା ସେଠି ଚେୟାରମ୍ୟାନ ରହିବେ କିଏ? ସିଏମ୍, କ୍ଲିୟର? ଆଚ୍ଛା, 6 ସିଡ୍ୟୁଲ ରହିଲା, 6ଟା ସିଡ୍ୟୁଲ, 6ଟା ସିଡ୍ୟୁଲ ମାନେ ପ୍ରାଣୀମାନଙ୍କୁ ରଖାଗଲା, କି କେଉଁ ସିଡ୍ୟୁଲ ଅନୁସାରେ ପ୍ରୋଟେକ୍ସନ ଦିଆଯିବ। ଫାର୍ଷ୍ଟ 1-2 ଯୋଉ ସିଡ୍ୟୁଲ ରହିଲା, 1 ଆଉ 2, ଏମାନେ ହେଉଛନ୍ତି ଏଣ୍ଡେଞ୍ଜର୍ଡ ପ୍ରାଣୀ, ଏଣ୍ଡେଞ୍ଜର୍ଡ ଆନିମଲ୍ସ, ତ ଏମାନଙ୍କୁ ଯଦି ଆମେ ଆଟାକ୍ କରିବା, ହଣ୍ଟ କରିବା, ତାହେଲେ ସିଭିୟର ପନିସମେଣ୍ଟ ଲାଗିବ। 1-2 ସିଡ୍ୟୁଲରେ ରହିଲେ ଯୋଉମାନେ, ତାହେଲେ 1-2 ସିଡ୍ୟୁଲରେ କୋଉ ମହାଶୟ ମାନେ ରହିଲେ, କୋଉ ମାନେ ସବୁ ରହିଲେ, ଏତେ ହାଇ ଫାଇ ଲୋକ? ଦେଖନ୍ତୁ 1ରେ ରହିଲେ ଯେତେ ସବୁ ମାନେ ଶୁଣୁଥିବେ ବଡ ବଡ ସବୁ ପଶୁ ପକ୍ଷୀ, ବଡ ମାନେ ତାଙ୍କ ନାଁ ଅନୁସାରେ, ବେଙ୍ଗଲ ଟାଇଗର, ବେଙ୍ଗଲ ଟାଇଗର, ଦେନ୍ ଆପଣଙ୍କର ଏସିଆଟିକ୍ ଚିତା, ଏସିଆଟିକ୍ ଚିତା, ଦେନ୍ ରାଇନୋସୋର, ରାଇନୋସୋର୍ସ, ଦେନ୍ ସ୍ନୋ ଲିଓପାର୍ଡ, ସ୍ନୋ ଲିଓପାର୍ଡ, କାଶ୍ମୀରି ଷ୍ଟାଗ, କାଶ୍ମୀରି ଷ୍ଟାଗ। ଓକେ, ଯୋଉଟା ମାନେ ଇମ୍ପୋର୍ଟାଣ୍ଟ ମୁଁ ଲେଖୁଛି, ବହୁତ ସାରା ଅଛନ୍ତି, ବଟ୍ ଯୋଉ ମାନେ ଆମେ ଚଳ ପ୍ରଚଳିତ ନାଁ ସବୁ ସେଇଗୁଡ଼ା। ଓକେ, ଆଚ୍ଛା, ଇଏ ହେଲା ସିଡ୍ୟୁଲ 1 ହେଇଗଲା। ତାପରେ ସିଡ୍ୟୁଲ 2ରେ କୋଉମାନେ ଗଲେ? ସିଡ୍ୟୁଲ 2ରେ ଏତେ ନାଁ ଦେଇ ଭଲ, ଜାକେଲ ଖାଲି ମନେ ରଖିଥାନ୍ତୁ, ଜାକେଲ, ଏମାନେ ଗଲେ କ'ଣ ନା ଏଣ୍ଡେଞ୍ଜର୍ଡ, ଏମାନେ ଗଲେ ଯୋଉ ଏଣ୍ଡେଞ୍ଜର୍ଡ, ତାହେଲେ ଯୋଉମାନେ ଏଣ୍ଡେଞ୍ଜର୍ଡ ନୁହନ୍ତି ସିଏ ଆସିଲେ 3-4, ନଟ୍ ଏଣ୍ଡେଞ୍ଜର୍ଡ। କିଏ ଗଲା 3ରେ? ଗଲା ନୀଲଗାଈ, ଇମ୍ପୋର୍ଟାଣ୍ଟ ଯୋଉଟା ସେଇଟା ଲେଖିଛି। ଓକେ, 3ରେ ଗଲା ଆପଣଙ୍କର ନୀଲଗାଈ,
ଚାରିରେ ଗଲା ଆପଣଙ୍କର, ଚାରିରେ ଗଲା କିଙ୍ଗଫିସର, କିଙ୍ଗଫିସର ହଉ କିମ୍ବା ବିଜୟ ମାଲ୍ୟା କିଙ୍ଗଫିସର ନୁହଁ, ଚଢ଼େଇ କିଙ୍ଗଫିସର, କିଙ୍ଗଫିସର ଦେନ୍ ଆପଣଙ୍କର ହେୟାର୍ସ ଠିକୁଆ ମାନେ ଏଗୁଡ଼ା ସବୁ ସିଡ୍ୟୁଲ୍ ଫୋର୍ରେ ଗଲେ। ସିଡ୍ୟୁଲ୍ ଫାଇଭ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସିଡ୍ୟୁଲ୍ ଫାଇଭ୍ କ'ଣ ନା, ସିଡ୍ୟୁଲ୍ ଫାଇଭ୍ ଆପଣ ହଣ୍ଟ କରିପାରିବେ, କାରଣ ଏମାନେ ପରିବେଶକୁ ନଷ୍ଟ କରୁଛନ୍ତି, ଅନ୍ୟ ମାନେ ସବୁ ପଶୁପକ୍ଷୀଙ୍କୁ ଖାଇ ପକାଉଛନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ କହିଲା ତମେ ଏଇସବୁ ଜିନିଷକୁ ହଣ୍ଟ କର। ତ ସେ ପାଞ୍ଚ ନମ୍ବର ସିଡ୍ୟୁଲ୍ କିଏ କିଏ ଗଲେ, ଯେହେତୁ ଆମେ ହଣ୍ଟ କରୁଛେ ମନେ ରଖନ୍ତୁ, ୟାକୁ ଆମେ କହିବା ଭର୍ମିନ। ଇଏ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଆଇ ଥିଙ୍କ ୟୁପିଏସ୍ସିରେ ଏ କ୍ୱେଶ୍ଚିନ୍ ଆସିଥିଲା, ୟୁପିଏସ୍ସି କିମ୍ବା ଓପିଏସ୍ସିର କୌଣସି ମାନେ ସିଭିଲ ସର୍ଭିସର କ୍ୱେଶ୍ଚିନ୍ ଏଇଟା, ଯେ ଭର୍ମିନ କୋଉ ସିଡ୍ୟୁଲକୁ ଭର୍ମିନ କୁହାଯାଏ। ଓକେ, ତ ସେଇଟା ହେଉଛି ସିଡ୍ୟୁଲ୍ ଫାଇଭ। ଓକେ, ସିଡ୍ୟୁଲ୍ ଫାଇଭ ମନେ ରଖନ୍ତୁ, ସିଡ୍ୟୁଲ୍ ଫାଇଭ କୁ କୁହାଯାଏ ଭର୍ମିନ। ଏଥିରେ ଚାରିଟା ପ୍ରାଣୀ ଯାଉଛନ୍ତି, କିଏ କିଏ ନା, ଗୋଟେ ହେଲା କ୍ରୋ, ଗୋଟେ ହେଲା ବ୍ୟାଟ୍ସ ଆରାମସେ ମନେ ରହିବ, ଆଉ ଗୋଟେ ହେଲା ରାଟ୍ସ, ଆଉ ଗୋଟେ ହେଲା ମାଇସ୍। ଓକେ, ମାନେ କ'ଣ ଯୋଉଟା ସବୁ ନାମି ନାମି ଗାଁ ଗହଳିରେ ଯେମିତି ଆମେ ସବୁ ବୁଲିଲା ବୁଲା ପଶୁପକ୍ଷୀ ସେମିତି ସବୁ। ଓକେ, ଏଗୁଡ଼ା ହେଲା କ'ଣ ସିଡ୍ୟୁଲ୍ ପାଞ୍ଚ। ସିଡ୍ୟୁଲ୍ ଛଅରେ ତାହେଲେ କିଏ ଗଲା, ସିଡ୍ୟୁଲ୍ ଛଅରେ ଗଲେ, ସିଡ୍ୟୁଲ୍ ଛଅରେ ଆପଣଙ୍କର କ'ଣ ନା ପ୍ଲାଣ୍ଟସ, ସିଡ୍ୟୁଲ୍ ଛଅରେ ପ୍ଲାଣ୍ଟସ କିଏ କିଏ ଗଲା ଖାଲି ମନେ ରଖନ୍ତୁ, ପିକ୍ଚର ପିକ୍ଚର ଦେନ୍ ଆପଣଙ୍କର ରେଡ୍ ବ୍ଲୁ ଭେନ୍ଦା। ଓକେ, ରୁଟ୍ ରେଡ୍ ବ୍ଲୁ ଭେନ୍ଦା ଇଏ ଗଛ କେଉଁଥିରେ ଗଲା ଆପଣଙ୍କର ସିକ୍ସ ସିଡ୍ୟୁଲ୍ ହେଇଗଲା। ଓକେ, ଖାଲି ପିକ୍ଚରଟା ବି ମନେ ରଖିଲେ ଚଳିବ, ଇମ୍ପୋର୍ଟାଣ୍ଟ। ତାପରେ ଇଏ ଚାରିଟା ମନେ ରଖନ୍ତୁ, କିଏ କିଏ ନା କ୍ରୋ, ବ୍ୟାଟ୍ସ, ରାଟ୍ସ ଆଉ ମାଇସ୍, ଏ ଚାରିଟାକୁ କୁହାଗଲା କ'ଣ ଫର୍ମିନ ବା ସିଡ୍ୟୁଲ୍ ପାଞ୍ଚ, ଯାହାକୁ ଆମେ ହଣ୍ଟ କରିପାରିବା। ଆଉ ଏମାନଙ୍କୁ ହଣ୍ଟ କରିପାରିବାନି, କଲେ ଆମକୁ ସିଭିୟର ପନିସମେଣ୍ଟ। ଓକେ, ୱିଚ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ ନଟ ପ୍ରୋଭାଇଡେଡ୍ ଟୁ ଦ ଫରେନର୍ସ। 15, 16, 19, 28, 30। 15 ହେଉଛି ଆପଣଙ୍କର ଡିସ୍କ୍ରିମିନେସନ୍ ଏଗେନେଷ୍ଟ ଏଜ୍, ସେକ୍ସ, ରିଲିଜିଅନ୍, ଦେନ୍ ଆପଣଙ୍କର ରେସ୍ ଆଉ ପ୍ଲେସ୍ ଅଫ୍ ବାର୍ଥ। 16 ହେଉଛି ଆବୋଲିସନ୍ ଟାଇଟେଲ୍ସ, ଆବୋଲିସନ୍ ଅଫ୍ ଟାଇଟେଲ୍ସ ନୁହେଁ, ଇକ୍ୱାଲ୍ ଅପରଚୁନିଟି, ଇକ୍ୱାଲ୍ ଅପରଚୁନିଟି ଆବୋଲିସନ୍ ଟାଇଟେଲ୍ ହେଲା 18। ଏଇଟା ହେଲା ଇକ୍ୱାଲ୍ ଅପରଚୁନିଟି। 19 ହେଉଛି ଆପଣଙ୍କର ସେଥିରେ ଛଅଟା ରହୁଛି ଆପଣଙ୍କର ଫ୍ରିଡମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍, ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ ତାହେଲେ ଫ୍ରିଲି ଆସେମ୍ବଲି କରିପାରିବେ, କେଉଁଠି ବସିପାରିବେ ୱିଦାଉଟ୍ ଆର୍ମସ୍ରେ, ଦେନ୍ ଫର୍ମେସନ୍ ଅଫ୍ ୟୁନିଅନ୍ସ, ତାପରେ ଫ୍ରି ଟୁ ମୁଭ୍, ଫ୍ରି ଟୁ ମୁଭ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଫ୍ରି ଟୁ ମୁଭ୍ଟା କେତେ, 19D ଯାଉଛି। ଓକେ, 4 ହେଇଗଲା, ଯଦି ମୁଭ୍ କରିବେ କେଉଁ ଜାଗାରେ ରିସାଇଡ୍ କରିବେ, କେଉଁ ଜାଗାରେ ରହିପାରିବେ, ଯଦି ରହିଲେ ଏଫ୍ ତ ଆମର କ'ଣ ହେଲା ଜାଗା ଅକ୍ତିଆରଟା କଟିଲା 44th ଆମେଣ୍ଡମେଣ୍ଟ ଆକ୍ଟ 1970 ଅନୁସାରେ। ତାପରେ ଏଫ୍ରେ ଗଲା ଜି, ଜି କହୁଛି ଆପଣ କ'ଣ କରିବେ ପ୍ରଫେସନ୍ ଧରିପାରିବେ, କୌଣସି ପ୍ରଫେସନ୍। ଓକେ, ତାପରେ 29, 30 ହେଉଛି କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। 30 ନମ୍ବରଟା ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ନା, ମାଇନରିଟି ମାନେ କୌଣସି ବି ଏଜୁକେସନାଲ ଇନଷ୍ଟିଚ୍ୟୁଟକୁ ଯାଇପାରିବେ, ଫର୍ମ କରିଥିଲେ। ଓକେ, ଦେଖନ୍ତୁ ମୁଁ ଆପଣଙ୍କୁ ଏଥିପାଇଁ ଏମିତି ଲେଖୁଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଭିଡ଼ିଓ ହେଉଛି, ଆପଣ ସେଠି ଡିଟେଲ୍ସ ଜାଣିକି ଦେଖନ୍ତୁ। ମୁଁ ଏଠି ଖାଲି ଆପଣଙ୍କୁ ଖାଲି ରିମାଇଣ୍ଡ କରୁଛି, ରିଭିଜନ୍ କରେଇ ଦେଉଛି। ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ ପାର୍ଟରେ ଅଛି, ପାର୍ଟ 3 ଅଛି, ଆକୁ କୁହାଯାଏ ମ୍ୟାଗ୍ନା କାର୍ଟା ଅଫ୍ ଇଣ୍ଡିଆନ କନଷ୍ଟିଚ୍ୟୁସନ୍। ମ୍ୟାଗ୍ନା କାର୍ଟା ଅଫ୍ ଇଣ୍ଡିଆନ କନଷ୍ଟିଚ୍ୟୁସନ୍। ଆଚ୍ଛା, ଆର୍ଟିକଲ କେତେ, 12 ରୁ 35 ମନେ ରଖନ୍ତୁ। 12ଟାକୁ କ୍ୱେଶ୍ଚିନ୍ ଅଲରେଡି ଓଏସ୍ଏସ୍ସି ଆପଣଙ୍କର ଏକ୍ସାଇଜ୍ ଏସ୍ଆଇରେ ପଡ଼ିଥିଲା, ଯେ ଆର୍ଟିକଲ ଆର୍ଟିକଲ 12 ନମ୍ବର ପଡ଼ିଥିଲା, ଡେଫିନେସନ୍ ଅଫ୍ ଷ୍ଟେଟ୍ କେଉଁ ଆର୍ଟିକଲ, ଡେଫିନେସନ୍ ଅଫ୍ ଷ୍ଟେଟ୍ କେଉଁ ଆର୍ଟିକଲ, ଏଇଟା ହେଉଛି ଆର୍ଟିକଲ 12। ଓକେ, ଏଠି ଷ୍ଟେଟ୍ କହିଲେ କ'ଣ ବୁଝୁଛି, ଏଠି ଆପଣ ଷ୍ଟେଟ୍ କହିଲେ ରାଜ୍ୟ କଥା ବୁଝୁଛନ୍ତି, ଏଠି ବୁଝୁଛି ଗଭର୍ଣ୍ଣମେଣ୍ଟ, ପାର୍ଲାମେଣ୍ଟ, ଆର୍ ହେଡ୍ କି, ଆର୍ ହେଡ୍ ହେଉଛନ୍ତି ପ୍ରେସିଡେଣ୍ଟ, ବୁଝିଲା। ତ ଏଇଟା ହେଉଛି ଆର୍ଟିକଲ 12 ରୁ 35 ପାର୍ଟ 3। ଷ୍ଟେଟ୍ ଲେଜିସ୍ଲେଟିଭ୍ ମ୍ୟାକ୍ସିମମ୍ ସିଟ୍ କେତେ, 500 ସିଟ୍ ହେଇପାରିବ, ନଟ୍ ଲେସ୍ ଦେନ୍ 60, ନଟ୍ ଲେସ୍ ଦେନ୍ 500, 500 ଅଧିକ ହବ ମାନେ 60ରୁ କମ ହବ। ଓକେ, ଆଚ୍ଛା, ଆମର ସବୁଠୁ ଅଧିକ କାହାର ଅଛି, ଉତ୍ତରପ୍ରଦେଶର ଅଛି କେତେ ଅଛି, 403 ସିଟ୍, ଲୋକସଭା କେତେ 80, ରାଜ୍ୟସଭା କେତେ 31, ବିଧାନ ପରିଷଦ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ କେତେଟା ଅଛି, 100ଟା, କାହାର ଉତ୍ତରପ୍ରଦେଶ। ଓକେ, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ କେଉଁଠି ଅଛି, କେରଳରେ ଅଛି, କେରଳରେ ଆପଣଙ୍କର ପେରିୟାର ନ୍ୟାସନାଲ ପାର୍କ ଅଛି, ପେରିୟାର ନ୍ୟାସନାଲ ପାର୍କ। ଓକେ, ପେରିୟାର ରିଭର ଉପରେ ଇଡୁକି ଡ୍ୟାମ୍ ଅଛି, ଇଡୁକି ଡ୍ୟାମ୍ କେଉଁ ରିଭର ନା, ପେରିୟାର ରିଭର। ୱିଚ୍ ଟାଇପ୍ ଅଫ୍ କୋଲ୍ ଇଜ୍ ଦ ବେଷ୍ଟ କୋଲ୍, ଆନ୍ଥ୍ରାସାଇଟ୍, ଆନ୍ଥ୍ରାସାଇଟ୍ କେତେ 80 ରୁ 90% ଆପଣଙ୍କର କ'ଣ ଅଛି, 80 ରୁ 90% ଅଛି କାର୍ବନ। ଓକେ, ଇଏ କେଉଁଠି ମିଳେ ଅଧିକ ନା, ଜାମ୍ମୁ କାଶ୍ମୀର ମିଳେ, ଖାଲି ଆନ୍ଥ୍ରାସାଇଟ୍ କଥା କହୁଛି, କୋଲ୍ କଥା କହିଲି, କୋଲ୍ଟା ଅଧିକ କେଉଁଠି ଆମର ଫର୍ମେସନ୍ ହେଉଛି ମାନେ ପ୍ରଡକ୍ସନ୍ ହେଉଛି,
ଝାଡ଼ଖଣ୍ଡ ଝାଡ଼ଖଣ୍ଡ ଝାଡ଼ଖଣ୍ଡରେ ଅଧିକ ଆମର କ'ଣ ହେଉଛି କୋଲ୍ ପ୍ରଡକ୍ସନ୍ ହେଉଛି, ଆନ୍ଥ୍ରାସାଇଟ୍ କୋଉଠି ନା ଜାମ୍ମୁ କାଶ୍ମୀରରେ ମିଳୁଛି। ତାପରେ ଆନ୍ଥ୍ରାସାଇଟ୍ ପରେ ଆସିଲା ବିଟୁମିନସ୍, ବିଟୁମିନସ୍ଟା ଆମର କ'ଣ ହେଉଛି ସବୁଠୁ ଅଧିକ ମିଳୁଛି ଫାଉଣ୍ଡ କରାଯାଉଛି ଇଣ୍ଡିଆରେ, ଆଉ ଆର ହେଲା କେତେ 42-70, 42-70% ହେଉଛି କାର୍ବନ, 42-70% ହେଉଛି କାର୍ବନ। ଇଏ ସବୁଠୁ ଅଧିକ ଆମର କୋଉଠି ନା ହାଉସ ହୋଲ୍ଡ ଆଉ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଉଛି, କୋଉଟା ବିଟୁମିନସ୍। କ୍ଲିଅର, ବିଟୁମିନସ୍ କହିଦେଲି କୋଉଠି ମିଳୁଛି ନା ରୁଡ୍ ଲ୍ୟାଣ୍ଡ, ଯୋଉଟାକି ରାଇନ ରିଭର ଫର୍ମେସନ୍ କରୁଛି ଜର୍ମାନୀ, ସେଠି ଅଧିକ ମିଳେ ୱାର୍ଲ୍ଡର। ଆଚ୍ଛା ବିଟୁମିନସ୍ ପରେ ଆସିଲା କୋଉଟା ଲିଗ୍ନାଇଟ, ଲିଗ୍ନାଇଟ, ଲିଗ୍ନାଇଟ ଅଧିକ କୋଉଠି ମିଳୁଛି ନା ତାମିଲନାଡୁ, ଲିଗ୍ନାଇଟ 30-40% ହେଉଛି କାର୍ବନ। ତାପରେ ଆସିଲା ପିଟ, ପିଟ ହେଉଛି ସବୁଠୁ ୱେଷ୍ଟ, ୱେଷ୍ଟ ଯୋଉଥିରେ କି 40%ରୁ ବି କମ୍ ଆପଣଙ୍କର କ'ଣ କାର୍ବନ ମନେ ରଖ। ଗୋଟେ ହଁ ପ୍ରିଭିୟସ କ'ଣ ଭିଡ଼ିଓରେ କହିଥିଲି ପିଟରେ 60% କାର୍ବନ ଅଛି, ନାଇଁ 69, 40%ରୁ କମ୍ ଅଛି, ରେକ୍ଟିଫାଇ କରିଦେବି। ଫାର୍ଷ୍ଟ ହ୍ୟୁମାନ ଫସିଲ୍ ୱାଜ୍ ଫାଉଣ୍ଡେଡ୍ ନିୟର ରିଭର ନର୍ମଦା, ହ୍ୟୁମାନ ଫସିଲ୍ କୋଉଠି ମିଳିଥିଲା ଫାର୍ଷ୍ଟ ନର୍ମଦା ରିଭର ନଦୀ କୂଳରେ ମିଳିଥିଲା। ନର୍ମଦା ନଦୀ କୂଳରେ ଗୋଟେ ଜିନିଷ ମନେ ରଖନ୍ତୁ, 618 AD ପୁଲକେଶୀ 2 ହର୍ଷବର୍ଦ୍ଧନ ଦୁଇ ଜଣ ଭିତରେ ଯୁଦ୍ଧ ହୋଇଥିଲା। ଆଚ୍ଛା ନର୍ମଦା, ନର୍ମଦା କୋଉଠୁ ବାହାରିଛି ନା ଅମରକଣ୍ଟକ ପ୍ଲାଚୁରୁ ବାହାରିଛି, ଅମରକଣ୍ଟକ ପଡ଼ିଛି କୋଉଠି ନା ଗଲ୍ଫ ଅଫ୍ ଖମ୍ବତ, ଗଲ୍ଫ ଅଫ୍ ଖମ୍ବତରେ ପଡ଼ିଛି। ନର୍ମଦା ରିଭର କାହା କାହା ଭିତରେ ଯାଉଛି ଆପଣଙ୍କର ସାତପୁରା ବିନ୍ଧ୍ୟା, ଏଠି ରହିଲା ବିନ୍ଧ୍ୟା, ଏପଟେ ରହିଲା ସାତପୁରା, ତାହେଲେ ଯେତେବେଳେ ଗଲା ମଝିଟା ମାନେ ପର୍ବତ ମଝିରେ ଇଏ କୋଉ ରିଭର ହେଇଗଲା, ରିଫ୍ଟ ଭ୍ୟାଲି ରିଭର, ରିଫ୍ଟ ଭ୍ୟାଲି ରିଭର କୋଉ, ରିଫ୍ଟ ଭ୍ୟାଲି ରିଭର କିଏ କିଏ ନା ନର୍ମଦା ତାପ୍ତି ଦାମୋଦର, ଇଏ ତିନିଟା ହେଲା କ'ଣ ରିଫ୍ଟ ଭ୍ୟାଲି ରିଭର। ନର୍ମଦା ତାପ୍ତି ୱେଷ୍ଟର୍ଣ୍ଣ ଆଉଟଫ୍ଲୋଇଙ୍ଗ କରିବ, ଦାମୋଦରଟା ଇଷ୍ଟର୍ଣ୍ଣ ଆଉଟଫ୍ଲୋଇଙ୍ଗ କରୁଛି। କ୍ଲିଅର ହେଇଗଲେ। ଆଚ୍ଛା ଆଉ ଇଏ କ'ଣ ଫର୍ମେସନ୍ କରୁଛି, ଏଷ୍ଟୁଆରି ମଧ୍ୟ ଫର୍ମେସନ୍ କରୁଛି, ଏଷ୍ଟୁଆରି ନର୍ମଦା କରୁଛି, ତାପ୍ତି କରୁଛି, ସାବରମତୀ କରୁଛି। ଓକେ, ଆଉ ନର୍ମଦା ରିଭର ମନେ ରଖନ୍ତୁ କ୍ୱେଶ୍ଚିନ୍ ଆସିବ ଯେ ଡେକାନ ପ୍ଲାଚୁ ଆଉ ନର୍ଦର୍ନ ଲ୍ୟାଣ୍ଡ, ନର୍ଦର୍ନ ଲ୍ୟାଣ୍ଡ ଆଉ ଡେକାନ ପ୍ଲାଚୁ କୋଉ ରିଭର ଅଲଗା କରୁଛି, ନର୍ମଦା ରିଭର, ନର୍ମଦା। ଓକେ, ହାଇଏଷ୍ଟ ପ୍ରଡକ୍ସନ୍ ଅଫ୍ ରବର ଇନ୍ ହ୍ୱିଚ୍ କଣ୍ଟ୍ରି, ଦ୍ୟାଟ୍ ଇଜ୍ ଥାଇଲାଣ୍ଡ। ଥାଇଲାଣ୍ଡରେ କ୍ୟାପିଟାଲ କ'ଣ, ବ୍ୟାଙ୍କକ, ବ୍ୟାଙ୍କକ। ଓକେ, ଆଚ୍ଛା ବ୍ୟାଙ୍କକ ଡିକ୍ଲାରେସନ ମନେ ପକାନ୍ତୁ 1967 କ'ଣ ହେଇଥିଲା, ଆସିଆନ, ଆସିଆନ ନେସନ ଫର୍ମେସନ ହେଇଥିଲା 1997, କ'ଣ ଫର୍ମେସନ ହେଇଥିଲା, ବିମ୍ଷ୍ଟେକ୍ ଏହା ତ। ଓକେ, ବ୍ୟାଙ୍କକ ଡିକ୍ଲାରେସନ 1967 ଆସିଆନ, ବ୍ୟାଙ୍କକ ଡିକ୍ଲାରେସନ 1997 ବିମ୍ଷ୍ଟେକ୍। ଓକେ, ଆଚ୍ଛା ଥାଇଲାଣ୍ଡ, ଥାଇଲାଣ୍ଡରେ କ'ଣ ଦେଖିବାକୁ ମିଳନ୍ତି, ହ୍ୱାଇଟ୍ ଏଲିଫାଣ୍ଟ। ଓକେ, ଆମର ଇଣ୍ଡିଆରେ ସବୁଠୁ ଅଧିକ ରବର କୋଉଠି ମିଳେ, କେରଳା, କେରଳା। ଓକେ, ମନେ ରଖନ୍ତୁ କେରଳା, କେରଳା କୋଚି, କୋଚି ହେଉଛି ଆମର କ'ଣ, କୋଚି ପୋର୍ଟକୁ କ'ଣ କୁହାଯାଏ, କୋଚି ପୋର୍ଟକୁ କୁହାଯାଏ କୁଇନ୍ ଅଫ୍ ଆରବିଆନ୍ ସି, କୁଇନ୍ ଅଫ୍ ଆରବିଆନ୍ ସି। କୋଉ ଆଇଲ୍ୟାଣ୍ଡରେ ଅଛି, ୱେଲିଂଡନ୍, ମନେ ରଖିଥାନ୍ତୁ ୱେଲିଂଡନ୍ ଆଇଲ୍ୟାଣ୍ଡରେ ଅଛି କୋଚି ପୋର୍ଟ। ବାୟୋଡାଇଭର୍ସିଟି ଟର୍ମ ଗିଭେନ୍ ବାଇ ୱାଲ୍ଟର ଜି ରୋସେନ୍, ବାୟୋଡାଇଭର୍ସିଟି ହଟସ୍ପଟ କେତେଟା ଅଛି ୱାର୍ଲ୍ଡରେ, 36ଟା ଅଛି, ଇଣ୍ଡିଆରେ କେତେଟା ଅଛି, 4ଟା ଅଛି। ଆମର ଇଣ୍ଡିଆରେ ଗୋଟାଏ ଜିନିଷ ଖାଲି ମନେ ରଖିଥାନ୍ତୁ, ୱେଷ୍ଟର୍ଣ୍ଣ ଘାଟ, ବାୟୋଡାଇଭର୍ସିଟି ହଟସ୍ପଟ। 24 ତୀର୍ଥଙ୍କର କିଏ, ମହାବୀର ଜୈନ, ତାଙ୍କର ସିମ୍ବଲ କ'ଣ ଥିଲା ନା ଲାୟନ, ଲାୟନ। ଆଚ୍ଛା ଫାର୍ଷ୍ଟ କିଏ ଥିଲେ ନା ଋଷଭ ନାଥ, ଋଷଭ ନା ତାଙ୍କର ଚିହ୍ନ କ'ଣ ଥିଲା, ସିମ୍ବଲ ବୁଲ୍। ଆଚ୍ଛା 23rd ନା ଇମ୍ପୋର୍ଟାଣ୍ଟ, 23rd ହେଲା ପାର୍ଶ୍ୱନାଥ, ପାର୍ଶ୍ୱନାଥ ତାଙ୍କ ସିମ୍ବଲ କ'ଣ ଥିଲା, ସର୍ପେଣ୍ଟ, ସର୍ପେଣ୍ଟ ମାନେ ସାପ। ଓକେ, ମହାବୀର ଜୈନ କୋଉଠି ପାଇଥିଲେ ଆମର କୈବଲ୍ୟ, କୈବଲ୍ୟ, କୈବଲ୍ୟ ପାଇଥିଲେ ଆମର କୋଉ ରିଭର, ରିଚୁପାଳିକା, ରିଚୁପାଳିକା ରିଭର। ଯେମିତି ଆମର ଗୌତମ ବୁଦ୍ଧ ପାଇଥିଲେ ନିର୍ବାଣ, ନିର୍ବାଣ କୋଉ ନଦୀ କୂଳରେ ପାଇଥିଲେ ନା ନିରଞ୍ଜନ, ନିରଞ୍ଜନ ଏନ୍ ଏନ୍। ଓକେ, ନିରଞ୍ଜନ ନଦୀ କୂଳରେ ପାଇଥିଲେ, ଇଏ ପାଇଥିଲେ କୈବଲ୍ୟ ପାଇଥିଲେ ରିଚୁପାଳିକା ରିଭର। ଫାର୍ଷ୍ଟ ଓମ୍ୟାନ ଚିଫ୍ ଇଲେକ୍ସନ କମିଶନର, କମିଶନର ଫାର୍ଷ୍ଟ ଓମେନ୍ ଚିଫ୍ ଇଲେକ୍ସନ କମିଶନର କିଏ ହେଲା ନା ଆମର ଭିଏସ୍ ରମାଦେବୀ। ଇଲେକ୍ସନ କମିଶନ ଆର୍ଟିକଲ କେତେ, 324, ଯେହେତୁ ଆର୍ଟିକଲ ଅଛି ଗୋଟେ କନଷ୍ଟିଚ୍ୟୁସନାଲ ଗୋଟେ ଗୋଟେ
କନଷ୍ଟିଚ୍ୟୁସନାଲ ବଡି ଓକେ କିଏ ଆପଏଣ୍ଟମେଣ୍ଟ ଦେବ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେବ ତା ରେଜିଗ୍ନେସନ ବି କିଏ ଦେବ ପ୍ରେସିଡେଣ୍ଟ ଦେବ ଟର୍ମ କେତେ 6 ବର୍ଷ କିମ୍ବା 65 ବର୍ଷ ତ ଫାଷ୍ଟ ଆମର କିଏ ଥିଲେ ସୁକୁମାର ସେନ ସୁକୁମାର ସେନ କେବେ ଫର୍ମେସନ ହେଇଥିଲା ଇଲେକ୍ସନ କମିଶନ 1950 ରେ ମନେ ରଖନ୍ତୁ 1950 ରେ ଫର୍ମେସନ ହେଇଥିଲା ଫାଇନାନ୍ସ କମିଶନ ଫର୍ମେସନ ହେଇଥିଲା 1951 1951 ସବୁ ଗୋଟେ ଗୋଟେ କ'ଣ କନଷ୍ଟିଚ୍ୟୁସନାଲ ବଡି ଓକେ ସବୁର ତାର ଯେତେ ସବୁ ଚେୟାରମ୍ୟାନଙ୍କୁ କିଏ ଆପଏଣ୍ଟମେଣ୍ଟ ଦେବେ ପ୍ରେସିଡେଣ୍ଟ ଦେବେ କେବଳ ଆପଣଙ୍କର ନ୍ୟାସନାଲ କମିଶନ ଫର ଓମେନ୍ ଆଉ ନ୍ୟାସନାଲ କମିଶନ ଫର ପ୍ରୋଟେକ୍ସନ ଅଫ ଚାଇଲ୍ଡ ରାଇଟ୍ସ ସେ ଦୁଇଟାକୁ ସେଣ୍ଟ୍ରାଲ କମିଟି ତା ଚେୟାରମ୍ୟାନଙ୍କୁ ଆପଏଣ୍ଟମେଣ୍ଟ ଦେବ ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟିଂ 12 ମାର୍ଚ୍ଚ 6 ଏପ୍ରିଲ 12 ମାର୍ଚ୍ଚରୁ ଆରମ୍ଭ ହେଇକି 6 ଏପ୍ରିଲ ଯାଏଁ ଚାଲିଥିଲା କେତେ କିଲୋମିଟର ଚାଲିଥିଲେ ଏଇଟା ଚାଲିଥିଲେ ଆପଣଙ୍କର 385 କିଲୋମିଟର କେତେ ଜଣ ଯାତ୍ରା କରିଥିଲେ 79 ଜଣ ଇନକ୍ଲୁଡିଂ ମହାତ୍ମା ଗାନ୍ଧୀ ଓକେ ଆଚ୍ଛା କୋଉଠୁ କୋଉଠୁ ଯାଇଥିଲେ ସାବରମତୀରୁ ଦାଣ୍ଡି ସାବରମତୀ ଟୁ ଦାଣ୍ଡି ଓକେ ବୁଝିଗଲା ଦାଣ୍ଡି ମାର୍ଚ୍ଚ ବା ସଲ୍ଟ ମାର୍ଚ୍ଚ ମଧ୍ୟ କୁହାଯାଏ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ମଧ୍ୟ କୁହାଯାଏ 12 ମାର୍ଚ୍ଚରୁ 6 ଏପ୍ରିଲ 1930 ଆଚ୍ଛା ମହାତ୍ମା ଗାନ୍ଧୀଙ୍କର କହିଦେଉଛି ଇମ୍ପୋର୍ଟାଣ୍ଟ 1894 ଓକେ ଏଇଟା ହେଉଛି ଇଣ୍ଡିଆନ୍ ନାତାଲ କଂଗ୍ରେସ ଦେନ 1915 ସାଉଥ ଆଫ୍ରିକାରୁ ରିଟର୍ନ କଲେ 1917 ଲେଖି ଯାଆନ୍ତୁ ଯଦି ପାରୁଛନ୍ତି ଲେଖି ଯାଆନ୍ତୁ ଚମ୍ପାରନ ଆନ୍ଦୋଳନ ଚମ୍ପାରନ ସତ୍ୟାଗ୍ରହ ତାଙ୍କର ଫାଷ୍ଟ ସତ୍ୟାଗ୍ରହ 1918 ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ଓକେ ଆଚ୍ଛା ଆଉ କ'ଣ କରିଥିଲେ ନା 1918 ଗଲା 1919 ଯେଉଁ ଯେତେବେଳେ ଜାଲିଆନୱାଲା ବାଗ ମାସାକ୍ରେ ହେଇଥିଲା ସେତେବେଳେ ତାଙ୍କର କେସରୀ ହିନ୍ଦ ପଦବୀ ଛାଡ଼ିଥିଲେ ଓକେ ତାଙ୍କର ନାଇଟହୁଡ଼ ପଦବୀ କିଏ ଛାଡ଼ିଥିଲେ ନାଇଟହୁଡ଼ ପଦବୀ ଛାଡ଼ିଥିଲେ ରବୀନ୍ଦ୍ରନାଥ ଠାକୁର ଆଚ୍ଛା 1919 ବ୍ଲାକ୍ ଆକ୍ଟ କହିଥିଲେ କାହାକୁ ରାଓଲାତ ଆକ୍ଟକୁ 1920 ନନ୍ କୋପରେସନ ମୁଭମେଣ୍ଟ ଉଣେଇଶହ 22 ଚୌରୀଚୌରା ଇନ୍ସିଡେଣ୍ଟ ତାକୁ ବନ୍ଦ କଲେ 1924 ଆଇଏନ୍ସି ପ୍ରେସିଡେଣ୍ଟ ଦେନ 1930 କହିଲେ ଦାଣ୍ଡି ମାର୍ଚ୍ଚ 1931 ଗାନ୍ଧୀ ୟୁ ଇମ୍ପାକ୍ଟ ଏବଂ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ପାର୍ଟିସିପେଟ୍ କରିଥିଲେ 1931 1932 ତାଙ୍କର ଆସିଗଲା ପୁନା ପ୍ୟାକ୍ଟ କାହା ସାଙ୍ଗରେ ବିଆର୍ ଆମ୍ବେଦକର ମଦନ ମୋହନ ମାଲବିଆ ମାନେ ମହାତ୍ମା ଗାନ୍ଧୀ ତରଫରୁ ମଦନ ମୋହନ ମାଲବିଆ ଥିଲେ ଓକେ ପ୍ରିଭିୟସ୍ କ୍ଲାସ୍ରେ ଭଲ ଭାବରେ ବୁଝିଯାଇ ତାକୁ କ'ଣ ପାଇଁ ହେଇଥିଲା ସବୁ ତାପରେ 1942 ମନେ ରଖୁଛନ୍ତି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସବୁ ଇମ୍ପୋର୍ଟାଣ୍ଟ ଯୋଉଟା କ୍ୱେଶ୍ଚିନ୍ ଆସୁଛି ଏସିଡ୍ ରେନ୍ ଇଜ୍ ଦ ମିକ୍ସଚର୍ ଅଫ୍ ଆମର ସଲଫର ଡାଇଅକ୍ସାଇଡ୍ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଓକେ ଇଏ କୋଉଠି ଦେଖାଯାଏ ଆମର ଟ୍ରପୋସ୍ଫିୟର କୋଉଠି ଟ୍ରପୋସ୍ଫିୟର କାରଣ ଟ୍ରପୋସ୍ଫିୟର ଆମର କ'ଣ ହୁଏ କ୍ଲାଉଡ୍ ଅଛି ରେନ୍ ହୁଏ କୋଉଠି ଟ୍ରପୋସ୍ଫିୟର ବ୍ୟାଡ୍ ଓଜନ ବି ଦେଖାଯାଏ ସେଥିରେ କିନ୍ତୁ ଗୁଡ୍ ଓଜନ କୋଉଠି ଦେଖାଯାଏ ଷ୍ଟ୍ରାଟୋସ୍ଫିୟର ଟ୍ରପୋସ୍ଫିୟର ତା ଉପରଟା ହେଲା ଷ୍ଟ୍ରାଟୋସ୍ଫିୟର ଓଜନ ଫର୍ମୁଲା ହେଲା ବହୁତ ସେପ୍ଟେମ୍ବର 16 ଆମର ଓଜନ ଡେ ରୂପେ ପାଳନ କରାଯାଏ କୋଉଥିରେ ମପାଯାଏ ଟପ୍ସନ୍ ଓକେ ଫିଲାମେଣ୍ଟ ଅଫ୍ ଇଲେକ୍ଟ୍ରିକ୍ ବଲ୍ବ କୋଉଥିରେ ତିଆରି ହେଇଛି ଟଙ୍ଗଷ୍ଟେନ୍ ତାର ହଉଛି ହାଇ ମେଲ୍ଟିଂ ପଏଣ୍ଟ ଏଥିରେ କୋଉ ଗ୍ୟାସ୍ ଥାଏ ଆର୍ଗନ୍ ଗ୍ୟାସ୍ ଥାଏ ଯଦି ପଚାରିବ ଫ୍ୟୁଜ୍ ୱେୟାର ଫ୍ୟୁଜ୍ ୱେୟାର ଇଏ ହଉଛି ଲୋ ମେଲ୍ଟିଂ ପଏଣ୍ଟ ବ୍ରହ୍ମ ସମାଜ ୱାଜ୍ ଫାଉଣ୍ଡେଡ୍ ରାଜା ରାମନ ରାଜା ଉପାଧି କିଏ ଦେଇଥିଲା ଆକବର ଟୁ ଓକେ 1815 ଇଏ ଫର୍ମେସନ କରିଥିଲେ ଆତ୍ମୀୟ ସଭା ଓକେ 1829 ଆବୋଲିସ୍ କରିଥିଲେ ସତୀଦାହ ଓକେ ସତୀଦାହ କ୍ଲିଅର ଆଚ୍ଛା ଇଏ କ'ଣ ଲେଖିଥିଲେ ଗିଫ୍ଟ ଟୁ ମନୋଥିଷ୍ଟ ଗିଫ୍ଟ ଟୁ ମନୋଥିଷ୍ଟ ବହି ଲେଖିଥିଲେ ଇଏ କ'ଣ ମାନେ ନାସ୍ତିକ ଟାଇପ୍ର ଥିଲେ ଆଇଡଲ୍ସ ମାନଙ୍କୁ ବିଶ୍ୱାସ କରୁନଥିଲେ ତ ସେଥିପାଇଁ ତାଙ୍କ ଏଗ୍ନେଷ୍ଟ କିଏ ନା ରାଧାକାନ୍ତ ଦେବ ଫର୍ମେସନ କଲେ କ'ଣ ଧର୍ମସଭା ଧର୍ମସଭା ଓକେ ରାଜା ରାମନ ନାୟକ 1828 ଏଇଟା ଫର୍ମେସନ କରିଥିଲେ କ'ଣ ବ୍ରହ୍ମ ସମାଜ 1828 କୋଉଠି ନା କୋଲକାତା ଇଏ ବି ସେ କୋଲକାତା 1815 ଆତ୍ମସଭା ଫାଷ୍ଟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କୋଉଟା ତାରାପୁର ମାର୍ଚ୍ଚ ଏଇଟା କେବେ ହେଇଥିଲା 1969 ଦେନ୍ ଆପଣଙ୍କର ନାରୋରା ଉତ୍ତରପ୍ରଦେଶ କାକରାପଡ଼ା ଗୁଜୁରାଟ ଓକେ
ଦେନ୍ ଆପଣଙ୍କର କଳ୍ପକମ୍, କଳ୍ପକମ୍ କୁଣ୍ଡକୁଲମ୍, ଏ ଦୁଇଟା ଯାକ ଅଛି କୋଉଠି? ତାମିଲନାଡୁ। କାଇକା କର୍ଣ୍ଣାଟକ, ଏ ଯିବ ମନକା। ଓକେ, ତାରକୋଟା ବେଶୀ ପଡ଼େ। ତାରକୋଟା କୋଉଠି ଅଛି? ମହାରାଷ୍ଟ୍ର। ଫାଷ୍ଟ ହେଇଥିଲା, ଫାଷ୍ଟ ପ୍ଲାନ 1980। ସେ ହେଇଥିଲା 20 କୋଶ୍ଚିନ୍ସ। ତ ନିହାତି ଭାବରେ ମୋତେ କମେଣ୍ଟ କରି ଭିଡ଼ିଓ କେମିତି ଲାଗିଲା। ଥ୍ୟାଙ୍କ ୟୁ ଫର ୱାଚିଂ। ଷ୍ଟିଲ୍ କିଛି ଥ୍ୟାଙ୍କ ୟୁ।